ସମସ୍ତଙ୍କୁ ନମସ୍କାର। ଆମେ ପୂର୍ବ ଭିଡ଼ିଓରେ 21/7/2026 ମଙ୍ଗଳବାର ପାଇଁ ଆମେ ଭାଷାର ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଭାଷା ପାଇଁ ଲେସନ୍ ପ୍ଲାନ୍ ବନେଇଥିଲେ। ବର୍ତ୍ତମାନ ଗଣିତ ପାଇଁ ଦେଖିବା। ତ ଏପଟରେ ଯେମିତି ପୂର୍ବ ଅନୁଯାୟୀ ରହିଥିଲା, ଶ୍ରେଣୀ ଆମେ ଲେଖିଦେବା ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ। ଯେହେତୁ ଯେମିତି ପ୍ରଥମ, ଦ୍ୱିତୀୟ ପିରିୟଡ଼ ହେଉଛି ଆମର ଭାଷା ପାଇଁ, ସେମିତି ଏଫ୍ଏଲ୍ଏଲ୍ରେ ତୃତୀୟ, ଚତୁର୍ଥ ପିରିୟଡ଼ ରହୁଛି ଆମର ରୁଟିନ୍ରେ ଅଛି ଗଣିତ ପାଇଁ। ସେଥିପାଇଁ ଆମେ ଏକାଥରକରେ ଲେଖିଦେବା ଗଣିତ। ଏଠି ପ୍ରଥମେ ପ୍ରଥମ ଶ୍ରେଣୀ ପାଇଁ ନିଆହେଇଛି, ତାପରେ ଶିଶୁ ବାଟିକା ନିଆଯାଇଛି। ଆପଣ ଏଇଟା ଲେଖିଲା ବେଳେ ଟିକେ ଚେଞ୍ଜ କରିକି ଦେଇପାରିବେ। ପ୍ରଥମେ ଶିଶୁ ବାଟିକା ନେଇକି ତାପରେ ପ୍ରଥମ ବି ରଖିପାରିବେ। ଆଗେ ପ୍ରଥମ ନେଇଛି। ପ୍ରଥମରେ ଆମର ଅଦିତି ପର୍ଯ୍ୟାୟରେ ଅଛି। ପ୍ରଥମ ଶ୍ରେଣୀର ଗଣିତ ବହିରେ ରହିଛି ଗୋଟିଏ ଛୋଟିଆ ଗୀତ, "ଛୁକ୍ ଛୁକ୍ ଚାଲେ ରେଳଗାଡ଼ି"। ଏହି କବିତାଟି ଅଭିନୟ ସହିତ ଗାଇବେ। ରେଳଗାଡ଼ିର ଚିତ୍ର ଦେଖାଇ ବିଭିନ୍ନ ପ୍ରଶ୍ନ କରିବେ। ଏଇଟା ଆମର ମୁଖ୍ୟ ଯେଉଁ CD 8.81 ରହିଛି, ତା ଦେହରେ ସେ ଯେଉଁ ଆଗ, ପଛ, ଉପର, ତଳର ଧାରଣା ପିଲାମାନେ ପାଇବା ପାଇଁ ରହିଛି। ତ ସେଥିପାଇଁ ସେଇଆକୁ ନେଇକି ଏଠି ବିଭିନ୍ନ ପ୍ରଶ୍ନ ପଚାରିବେ। ବୋଧ ପର୍ଯ୍ୟାୟରେ ଆମେ କ'ଣ କରିବା ନା, ସେଇ ଚିତ୍ର ଦେଖେଇକି ଟ୍ରେନ୍ ଗାଡ଼ିର ଶବ୍ଦ ଗୁଡ଼ିକୁ ବୁଝାଇବେ। ଯେମିତିକି ଏଇ ଶବ୍ଦ ଗୁଡ଼ିକ ସହିତ ପିଲା ପରିଚିତ ହେବେ। ଆଗରେ, ପଛରେ, ଉପରେ, ତଳେ, ଏ ଶବ୍ଦ ପୂର୍ବ କ୍ଲାସରେ ସରି ସାରିଛି, ସେ ତାର ରିଭିଜନ୍ ବି ହେଇଯିବ। ଏଇଥର ନୂଆ ପାଇଁ ଏଇଟାକୁ ଦେଖିବେ। ପୂର୍ବରେ ଓ ପରେ, ଏଇ ଶବ୍ଦ ସହିତ ପିଲାମାନଙ୍କୁ ପରିଚିତ କରାଇବେ ଆଉ ବୁଝେଇବେ। ଅଭ୍ୟାସ ପର୍ଯ୍ୟାୟରେ ଶିକ୍ଷକ ପଚାରିବେ, ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବେ। ଅଭ୍ୟାସ ପର୍ଯ୍ୟାୟରେ ଇଞ୍ଜିନ୍ ପଛରେ କ'ଣ ଅଛି, ଗଛ ରେଳଗାଡ଼ିର କେଉଁ ପଟେ ରହିଛି, ଏଇଭଳି ଅନେକ ଗୁଡ଼ିଏ ପ୍ରଶ୍ନ ଅଭ୍ୟାସ ପର୍ଯ୍ୟାୟରେ ଶିକ୍ଷକ ପିଲାମାନଙ୍କୁ ଦେବେ। ପ୍ରୟୋଗରେ ଶ୍ରେଣୀ କକ୍ଷରେ ବସ୍ତୁ ବ୍ୟବହାର କରି କହିବାକୁ କହିବେ। କେଉଁ ଶ୍ରେଣୀ କକ୍ଷରେ ଯେଉଁ ବସ୍ତୁ ଗୁଡ଼ିକ ଅଛି, ସେଇ ବସ୍ତୁଟି କେଉଁ ପଟରେ ଅଛି, କ୍ଲାସ୍ର ଆଗରେ ଅଛି କି ପଛରେ ଅଛି, ଟେବୁଲ୍ ଉପରେ ଅଛି, ତଳେ ଅଛି, ପୂର୍ବରେ, ପରେ, ଏଇଭଳି ଲେଖିବା ପାଇଁ ପିଲା, କହିବା ପାଇଁ ପିଲାମାନଙ୍କୁ ଦଳଗତ ଭାବରେ ପ୍ରୟୋଗ ପର୍ଯ୍ୟାୟରେ କହିବେ। ପ୍ରସାର ପର୍ଯ୍ୟାୟରେ କିଛି ନିଆଯାଇନି, ଯେହେତୁ ଏଇଟା ଇଏ କ୍ଲାସ୍, ଛୋଟ ପିଲାଙ୍କ ପାଇଁ ପ୍ରସାର ପ୍ରାୟ ଦିଆଯାଇନି। ରେଳଗାଡ଼ିର ବଡ଼ ଚିତ୍ର, ଖେଳନା ସେ ରେଳଗାଡ଼ି, ଫ୍ଲାସ୍ କାର୍ଡ଼, ବ୍ଲାକବୋର୍ଡ଼ ଆଉ ଚକ୍, ଏଇଟା ଟିଏଲ୍ଏମ୍ ନିଆହେଇଛି। ଯଦି ଆମେ ଶିଶୁ ବାଟିକା ପାଇଁ ଦେଖିବା, ଏଇଟା ପ୍ରଥମ ଶ୍ରେଣୀ ପାଇଁ ଥିଲା। ଶିଶୁ ବାଟିକା ପାଇଁ ପିଲାମାନଙ୍କୁ ବିଭିନ୍ନ ରଙ୍ଗର ବଲ୍ ଓ ଆକୃତି ଦେଖାଇବେ। ତାଙ୍କର ସି ଡି ହେଉଛି CD 8.82। ପିଲାମାନଙ୍କୁ ବିଭିନ୍ନ ରଙ୍ଗର ବଲ୍ ଓ ଆକୃତି ଦେଖାଇବେ ଆଉ ପ୍ରଶ୍ନ କରିବେ। ବୋଧ ପର୍ଯ୍ୟାୟରେ ରଙ୍ଗ ଅନୁସାରେ ବସ୍ତୁ ଅଲଗା କରି ଦେଖାଇବେ। ବୃତ୍ତ, ବର୍ଗ, ତ୍ରିଭୁଜ। ଏଠି ମୁଖ୍ୟତଃ ଦୁଇଟା ଜିନିଷ ପାଇଁ ନିଆଯାଇଛି। ଗୋଟେ ହେଉଛି ରଙ୍ଗ ଆଉ ଗୋଟେ ଆକୃତି। ଏଇଟା ରଙ୍ଗ ପାଇଁ ବୃତ୍ତ, ବର୍ଗ, ତ୍ରିଭୁଜ ଚିହ୍ନଟ କରାଇବେ। ଏଇଟା ଆକୃତି ପାଇଁ। ତାପରେ ସମାନ ଆକୃତି ଓ ସମାନ ରଙ୍ଗର ବସ୍ତୁକୁ ଏକାଠି ରଖିବେ ବୋଧ ପର୍ଯ୍ୟାୟରେ। ପ୍ରୟୋଗ ଅଭ୍ୟାସ ପର୍ଯ୍ୟାୟରେ ପିଲାମାନଙ୍କୁ ବସ୍ତୁ ଦେଇ, ବିଭିନ୍ନ ପ୍ରକାର ବସ୍ତୁ ଦେଇ ତାକୁ ଅଲଗା କରି ରଖିବାକୁ କହିବେ। ପ୍ରୟୋଗରେ ପ୍ରତ୍ୟେକ ପିଲା ଗୋଟିଏ ବସ୍ତୁ ବାଛିବ ଆଉ ତାର ଆକୃତି ଓ ରଙ୍ଗ କ'ଣ କହିବ। ଏଇଟା ବି କ୍ଲାସରୁମ୍ରେ ପ୍ରୟୋଗ ପ୍ରଣାଳୀ ପ୍ରୟୋଗ ପର୍ଯ୍ୟାୟରେ କରିବେ। ପ୍ରସାରରେ କିଛି ନାହିଁ। ଟିଏଲ୍ଏମ୍ ପାଇଁ ଲାଲ, ହଳଦିଆ, ସବୁଜ ବଲ୍, ଚାର୍ଟ, ଫ୍ଲାସ୍ କାର୍ଡ଼ ତାକୁ ନିଆଯାଇଛି। ଦ୍ୱିତୀୟ ଶ୍ରେଣୀରେ ଆମର ବିଷୟ ରହିଛି ସମୁଦ୍ର କୂଳରେ ଦିନଟି। ଏହା ଉପରେ ପାଞ୍ଚ ଛଅଟା କ୍ଲାସ୍ ସରିଲାଣି। ଦ୍ୱିତୀୟ ଶ୍ରେଣୀର ସିଜି ରହିଛି 8.3.2। ଶିକ୍ଷକ 10ଟି ଷ୍ଟିକର, 10ଟି ଷ୍ଟିକ୍, 10ଟି ବାଡ଼ିର ଗୋଟିଏ ବଣ୍ଡଲ ଓ ପାଞ୍ଚଟି ଖୋଲା ଷ୍ଟିକ୍ ଦେଖାଇ ପ୍ରଶ୍ନ କରିବେ। ଏଥିରେ ଆମର ବୋଧ ପର୍ଯ୍ୟାୟରେ ତାଙ୍କ ପିଲାମାନଙ୍କୁ ଦଶକ ସ୍ଥାନ, ଯେଉଁଟାକି 10ର ବଣ୍ଡଲ, ଆଉ ଏକକ ସ୍ଥାନ, ଯେଉଁଟା ଖୋଲା ବସ୍ତୁର ଧାରଣାକୁ ବୁଝାଇବେ ଆଉ ସ୍ଥାନ ମୂଲ୍ୟ ଚାର୍ଟରେ ସଂଖ୍ୟା ଲେଖାଇବେ। ଅଭ୍ୟାସ ପର୍ଯ୍ୟାୟରେ ଆସ ମନୋଜକୁ ଟ୍ରେ ସଜେଇବାରେ ସାହାଯ୍ୟ କରିବା। ଏଇଟା ଗୋଟିଏ କାର୍ଯ୍ୟକ୍ରମ ରହିଛି ଆମର ଦ୍ୱିତୀୟ ଶ୍ରେଣୀ ଗଣିତ ବହିରେ। ଏଇଟାକୁ ପିଲାଙ୍କୁ କରାଇବେ ଅଭ୍ୟାସ ପର୍ଯ୍ୟାୟରେ। ବୋଧ ପର୍ଯ୍ୟାୟରେ ଶ୍ରେଣୀରେ ଥିବା ପେନସିଲ୍, କାଠି, ଗୁଲି ଆକୁ ସବୁ ଗଣି 10ଟିର ବଣ୍ଡଲ କରିବେ। ଏଇଟା ବି କ୍ଲାସରୁମ୍ରେ ପ୍ରୟୋଗ ପର୍ଯ୍ୟାୟରେ କରିବେ। ପ୍ରସାର କିଛି ନାହିଁ। ଏକ୍ଜାମ୍ ଆମର ଟିଏଲ୍ଏମ୍ ପାଇଁ ସ୍ଥାନ ମୂଲ୍ୟ ଚାର୍ଟ ଆଉ ଷ୍ଟ୍ର, ଯେଉଁଟାକି ଆମର ଏ ପ୍ରୟୋଗ ପ୍ରଣାଳୀରେ କରିବା ପାଇଁ, ଆଉ ଯେଉଁଟାକୁ ଆମ ପାଇପ୍ ଆସେ, ଷ୍ଟ୍ର ପାଇପ୍, ସଂଖ୍ୟା କାର୍ଡ଼, ସଂଖ୍ୟା କାର୍ଡ଼ 1ରୁ 99 ପର୍ଯ୍ୟନ୍ତ। ଏତିକି ଥିଲା ଗଣିତ ପାଇଁ। ଆଉ ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ଦିନର ଲେସନ୍ ପ୍ଲାନ୍ ନେଇକି ଆସିବା। ଧନ୍ୟବାଦ।